ସାଙ୍ଗମାନେ, ଆଜି ଆମ ଘରକୁ ବରକୋଳି ଆସିଛି। ଏଇ ବର୍ଷର ପ୍ରଥମ ବରକୋଳି ଖାଇବା ପାଇଁ ମତେ ସୁଯୋଗ ମିଳିଛି। କୋଳିଟା ଟିକେ ଖାଇକି ଦେଖିଲା ବେଳକୁ ସିଏ ଟିକେ ଖଟା ଆଉ ଟିକେ ମିଠା ହେଇଛି। ବରକୋଳିକୁ ଆଉ ଟିକେ ମଜାଦାର କରିବା ପାଇଁ ବରକୋଳିକୁ ପ୍ରଥମେ ଧୋଇଦେଲି। ସେଥିରେ ଟିକେ ଲୁଣ ପକେଇକି ଭଲରେ ଘାଣ୍ଟିକି ତାକୁ ରଖିଦେଲି। ଲୁଣ ବରକୋଳିରେ ମିଞ୍ଜିବା ପାଇଁ ଅଧଘଣ୍ଟାଟେ ପର୍ଯ୍ୟନ୍ତ ଏବେ ତାକୁ ଘୋଡେଇକି ରଖିଦବା। ତା ଭିତରେ ଅନ୍ୟାନ୍ୟ ଯାହା ସବୁ କାମ ଅଛି, ସେ ସବୁ କାମ ସାରିକି ଆସିକି ଦେଖିବା। ମୁଁ ମୋର ଏଇ ସବୁ କାମ କଲା ବେଳକୁ ଘରେ ଝିଅ ମୋର ନଥିଲା। ଝିଅକୁ ଖୋଜି ଖୋଜି ବାହାରକୁ ଯାଇ ଦେଖିଲା ବେଳକୁ ଦୁଇ ସାଙ୍ଗଙ୍କର ଖରାରେ ବସିକି ଖେଳ ଚାଲିଥିଲା। ଏଇଟା କୋଉ ଗାଡିରେ ବାଲି ଖେଳୁଛ? ବାଲି ବାଲି। ଟ୍ରାକ୍ଟର ଗାଡିରେ ବାଲି ନଉଛ? କାହାର ଘର ତିଆରି ହବ କିଲୋ? ଗାଡିରେ ବାଲି ନଉଛ ଯେ କାହାର ଘର ତିଆରି ହବ ଲୋ? ବାଇଆର ଘର ତିଆରି ହବ। ଏବେ ଶୁଣନ୍ତୁ ଆଉ ଗୋଟିଏ କଥା। ଦିପହରେ ସ୍ୱାମୀ ମୋର ଘରକୁ ଖାଇବା ପାଇଁ ଆସିଥିଲେ। ବରକୋଳି ବିଷୟରେ ତାଙ୍କୁ ଜଣେଇଥିଲି। ସେ ମତେ ନ ଜଣେଇକି ଗଲା ବେଳକୁ ଅଧା ବରକୋଳି ମୋର ଖାଇ ଦେଇକି ପଳେଇଲେ। ମୋ ଭାଗରେ ସିନା ଅଳ୍ପ ଅଛି, ବରକୋଳିରେ ଲୁଣ ଯେହେତୁ ମିଶି ଯାଇଥିଲା, ବରକୋଳିଟା ଖାଇବା ପାଇଁ ଆହୁରି ଟିକେ ମଜାଦାର ଲାଗୁଛି। ଏମିତି ଭାବରେ ବରକୋଳି ଖାଇବାକୁ କାହାକୁ ଭଲ ଲାଗୁଛି, କମେଣ୍ଟରେ ଜଣେଇବ। ଆଉ ଭିଡ଼ିଓଟି ସାଙ୍ଗମାନେ ମୋର ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେଇକି ଯିବ।